ଡାକ୍ତର ଛାତ୍ରୀଙ୍କ ହଷ୍ଟେଲ ରୁମ୍ରେ ଜୀବନ ହାରିଥିବା ସୂଚନା ରହିଛି। ଘଟଣାସ୍ଥଳକୁ କଲେଜ କର୍ମଚାରୀ ଦ୍ୱାରା ମାନସିକତା ନିର୍ଯାତନା ଅଭିଯୋଗ ଆଣିଥିଲେ। ଏକ ନୋଟ୍ ମିଳିଛି। ଛାତ୍ରଙ୍କ ମୃତ୍ୟୁ ପରେ କଲେଜ କ୍ୟାମ୍ପସରେ ବିବାଦ ପ୍ରଦର୍ଶନ ଘଟାଯାଇଥିଲା। ଛାତ୍ରମାନେ ପ୍ରଶାସନିକ ବିରୋଧରେ ଅଭିଯୋଗ ଆଣି ଅନୁଷ୍ଠାନ ଦାବି କରିଛନ୍ତି। ପୁଲିସ ସୂଚନା ଅନୁଯାୟୀ ରାତି ପ୍ରାୟ 11ଟାରେ କଲେଜ ଛାତ୍ରୀଙ୍କୁ ଜୀବନ ଯାଇଛି। ପୁଲିସ ତମେ କ'ଣ କରୁଛ? ଆଜି ଓଡ଼ିଶାରେ ଫିର୍ ପ୍ରବଳ ବର୍ଷା ହେବ। ବଙ୍ଗୋପସାଗର ସୃଷ୍ଟି ହେଲାଣି ଅବପାତ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଅବପାତ ସୃଷ୍ଟି ହେବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଶୁକ୍ରବାର ସକାଳ 5:30 ସମୟ ଅବପାତ ସୃଷ୍ଟି ହେବ। ପାଣିପାଗ ବିଜ୍ଞାନ ଉମାଶଙ୍କର ଦାସ ସୋସିଆଲ ମିଡ଼ିଆରେ ସୂଚନା ଦେଇଛନ୍ତି। ଏହା ପ୍ରଭାବ ଆସନ୍ତା 28 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ ନେଇ ସତର୍କ ସୂଚନା ଦେଇଛନ୍ତି। କିଛି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବା ପାଇଁ ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି। ଆଉ ସମୁଦ୍ର ପାର୍ଶ୍ୱ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ତାକୁ ସତର୍କ ଦିଆଯାଇଛି ଯେ ଆପଣ ଶୀଘ୍ର ଫେରି ଆସନ୍ତୁ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ନ୍ୟୁଜ୍। ଶିକ୍ଷକ ବଦଳିକୁ ବିରୋଧ କରି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଅବିବାହିତା ମାହୋଲରେ ତୀବ୍ର ଅସନ୍ତୋଷ। ଶିକ୍ଷକ ବଦଳିକୁ ବିରୋଧ କରି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବାକି ଛାତ୍ରଛାତ୍ରୀମାନେ ସଂସ୍କାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 3 ଜଣ ଶିକ୍ଷକଙ୍କୁ ଏକ କଲୋନି ବଦଳାଯାଇଛି। ଏହାର ବିରୋଧ କରି ଶତାଧିକ ଛାତ୍ରଛାତ୍ରୀ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ସେପଟେ ଏହି ବଦଳି ଘଟଣାକୁ ନେଇ ଅଭିଭାବକମାନେ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେହି ଶିକ୍ଷକମାନଙ୍କୁ ପୁନର୍ବାର ବିଦ୍ୟାଳୟକୁ ଫେରାଇ ଆଣ ସହିତ ତମପଡ଼ା ସ୍କୁଲ ଶିକ୍ଷାଧିକାରୀ ମନମୁଖୀ କାର୍ଯ୍ୟାଳୟ ପାଇଁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୈନିକଙ୍କ ପାଇଁ ପରିବାରକୁ ମାଗଣାରେ ଆଇନ ସହାୟତା। ସୀମାରେ ଦେଶର ସେବା କରୁଥିବା ଆପଣଙ୍କର ପରିବାରର ଯତ୍ନ ନେବୁ। ସୈନିକଙ୍କ ପରିବାର ପାଇଁ ଆଇନଗତ ସୁରକ୍ଷା ଯୋଜନା ଆରମ୍ଭ। ନୂଆଦିଲ୍ଲୀ। ଦେଶ ସେବାରେ ସୀମାରେ ମୁତୟନ ସୈନିକ ପରିବାରକୁ ମିଳିଛି ସୁରକ୍ଷା। ଏବେ ଏକାକୀ ଲଢ଼ିବାକୁ ପଡ଼ିବନି। ଆଇନଗତ ଲଢ଼େଇ। ଭାରତରେ ପ୍ରଥମ ଥର ସେନା ଓ ଅର୍ଦ୍ଧସାମରିକ ବାହିନୀର ଯବାନଙ୍କ ପରିବାରକୁ ଆଇନଗତ ସହାୟତା ଦେବା ପାଇଁ ଏକ ନୂଆ ଅଭିଯାନ ଆରମ୍ଭ ହୋଇଛି। ଏହାର ନାଁ ହେଉଛି NALSA ବୀର ପରିବାର ସହାୟତା ଯୋଜନା 2025। ଆଜି ଏହାର ଔପଚାରିକ ଶୁଭାରମ୍ଭ ଶ୍ରୀନଗରରୁ ହୋଇଛି। ଏହାର ପ୍ରଥମ ମୂଳ ବାର୍ତ୍ତା ହେଉଛି ଆପଣଙ୍କର ସୀମାରେ ଦେଶ ସେବା କରନ୍ତୁ, ଆମେ ଆପଣଙ୍କ ପରିବାରକୁ ଯତ୍ନ ନେବୁ। ଏହି ଐତିହାସିକ ଯୋଜନା ଉଦ୍ଘାଟନ ରାଷ୍ଟ୍ରୀୟ ଆଇନ ସଫାଇ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ବଡ଼ ଉପହାର 10 ଲକ୍ଷ ଜୀବନ ବୀମା ସହ ମିଳିବ। ସଫେଇ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ସଫେଇ କର୍ମଚାରୀ 10 ଲକ୍ଷ ଜୀବନ ବୀମା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକସଭା ଭବନରେ ଗାରିମା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସବୁ ସୁରକ୍ଷା ସତ୍ତ୍ୱେ କର୍ମକ୍ଷେତ୍ରରେ ମୃତ୍ୟୁ ହେଲେ ପରିବାରକୁ 30 ଲକ୍ଷ ମିଳିବ। ସମସ୍ତ ସଫେଇ କର୍ମଚାରୀ ସରକାର ମୋବାଇଲ ଦେବେ। ସହର PM ଆବାସ ଯୋଜନା ସଫେଇ କର୍ମଚାରୀଙ୍କୁ ଛାତଘର ମଧ୍ୟ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଟେକ୍ସଟାଇଲ